ମହାସାଗରରେ ମହାବିପଦ, ତାଇୱାନ ଏକ ପ୍ରକାର ଲକ୍ଡାଉନ୍, ତେଣୁ ଭାରତ ମହାସାଗରରୁ ପ୍ରଶାନ୍ତ ମହାସାଗର ଅଞ୍ଚଳରେ କୋଳାହଳ, ଆଉ ଏହା ପଛରେ ରହିଛି ସମସ୍ତଙ୍କ ଆର୍ଥିକ ସ୍ୱାର୍ଥ। ତାଇୱାନ ହେଉଛି ଦୁଇ ମହାସାଗରର ଅନ୍ୟ ଏକ ଗେଟ୍ୱେ, ତେଣୁ ତାଇୱାନରେ ଅସ୍ଥିରତା ଅଧିକାଂଶ ଏସୀୟ ଦେଶ ଏବଂ ଆମେରିକାର ଆର୍ଥିକ ସ୍ଥିତି ବିଗାଡ଼ିବ। ତେଣୁ ଭାରତ କରିବ କ'ଣ? ଚୀନ ଉପରେ ନିର୍ଭର କମାଇବ କି ନୂଆଦିଲ୍ଲୀ? ତାଇୱାନ ବଜାର ବନ୍ଦ ହେଲେ ଆମଦାନୀର ବିକଳ୍ପ କ'ଣ ହେବ? ଦକ୍ଷିଣ ଚୀନ ସାଗରରେ ଶକ୍ତି ପ୍ରଦର୍ଶନ, ତାଇୱାନର ବାଟ ବନ୍ଦ କରିଛି ଚୀନ, ତେଣୁ ବିଶ୍ୱବ୍ୟାପୀ କୋଳାହଳ। କାରଣ ତାଇୱାନ ହେଉଛି ଭାରତ ମହାସାଗର ଏବଂ ପ୍ରଶାନ୍ତ ମହାସାଗରର ଅନ୍ୟ ଏକ ଗେଟ୍ୱେ, ଆଉ ଦକ୍ଷିଣ ଏସିଆ, ଦକ୍ଷିଣ ପୂର୍ବ ଏସିଆ ଏବଂ ପୂର୍ବ ଏସିଆର ସାମୁଦ୍ରିକ ପଥ ହେଉଛି ତାଇୱାନ। ବିଶେଷ କରି ଭାରତ, ବାଂଲାଦେଶ, ପାକିସ୍ତାନ, ଶ୍ରୀଲଙ୍କା ଭଳି ଦେଶରୁ ଚୀନ, ଜାପାନ, ଦକ୍ଷିଣ କୋରିଆକୁ ଆମଦାନୀ ରପ୍ତାନୀର ବାଟ ହେଉଛି ତାଇୱାନ। ଆଉ ଆସିଆନ ଦେଶମାନେ ବ୍ରୁନେଇ, କାମ୍ବୋଡ଼ିଆ, ଇଣ୍ଡୋନେସିଆ, ଲାଓସ, ମାସେଲିଆ, ଫିଲିପିନ୍ସ, ସିଙ୍ଗାପୁର ଭଳି ଦେଶରେ ରହିଛି ଆମେରିକାର ସ୍ୱାର୍ଥ। ଆମେରିକୀୟ କମ୍ପାନୀର ଆଉଟସୋର୍ଟିଂ କାମ ଆସିଆନରେ ହେଉଛି, ଫଳରେ ଉଭୟ ଆର୍ଥିକ ଲାଭ ରହୁଛନ୍ତି। ଭାରତ ସମେତ ଦକ୍ଷିଣ ଏସିଆ ରାଷ୍ଟ୍ରଗୁଡ଼ିକ ମଧ୍ୟ ଆସିଆନ ଉପରେ ନିର୍ଭରଶୀଳ। ହେଲେ ତାଇୱାନ ବାଟ ବନ୍ଦ ହେଲେ ସପ୍ଲାଇ ଚେନ୍ ବାଧାପ୍ରାପ୍ତ ହେବ, ବଜାର କାରବାର କମିବ, ପରିବହନ ଖର୍ଚ୍ଚ ଏବଂ ସମୟ ବଢ଼ିବ, ଫଳରେ କୋଭିଡ ପରେ ଧୀରେ ଧୀରେ ସୁଧୁରୁଥିବା ବିଶ୍ୱ ଅର୍ଥବ୍ୟବସ୍ଥା ପ୍ରଭାବିତ ହେବ। ଯଦି ସି ରୁଟ୍ଟା ଟ୍ରାଫିକ୍ ଜାମ୍ ହେଇକି ରହିଲା ଏବଂ ଯୁଦ୍ଧ ହେଲା ମାନେ ନିଶ୍ଚିତ ରୂପେ ଅସ୍ତ୍ରଶସ୍ତ୍ର ଆସିବ, ଯିବ, ତେଣୁ ସେଠି ଆଉ କନଜ୍ୟୁମର ପ୍ରଡକ୍ଟ ବା ଯେଉଁଟା ଟ୍ରେଡ୍ ଆଇଟମ୍ସ ଆଉ ଆସିବା ଯିବା ଡିଫିକଲ୍ଟ ହେଇଯିବ। ତେଣୁ ସେଇଟା ଗୋଟେ ସପ୍ଲାଇ ଚେନ୍ଟା ଯେଉଁଟା ଅଛି ବା ସପ୍ଲାଇ ଟ୍ରାନ୍ସପୋର୍ଟେସନ୍ଟା ନିଶ୍ଚିତ ରୂପେ ଆଫେକ୍ଟେଡ୍ ହେବ, ଯେଉଁଟା ଏସିଆନ୍ କଣ୍ଟ୍ରିଜ୍ ମାନେ ସ୍ପେଶାଲି ଆପଣ ଇଣ୍ଡିଆ କ୍ଷେତ୍ରରେ ଆପଣ ଦେଖିବେ ବା ଆମେ ଦେଖି ଚିନ୍ତା କରିବା ଯଦି ଭାରତ କଥା, ତାହେଲେ ଭାରତ କ୍ଷେତ୍ର ନିଶ୍ଚିତ ରୂପେ ସେ ଜିନିଷ ସବୁ ପାଇବା ଆମ ପାଖରେ ଡିଫିକଲ୍ଟ ହେଇଯିବ। ଦକ୍ଷିଣ ଚୀନ ସାଗରରେ ଅସ୍ଥିରତା ଲାଗି ରହିଲେ ଭାରତ କରିବ କ'ଣ? କାହିଁକି ମୁହଁ ଖୋଲୁନି ଭାରତ? ସୀମା ବିବାଦ ଭିତରେ ଚାଲିଛି ଭାରତର ବାଣିଜ୍ୟ କାରବାର। ଚୀନରୁ 45.5% ଆମଦାନୀ ବଢ଼ିଛି। କେବଳ ଅର୍ଥନୀତି ସମସ୍ୟା ନୁହଁ, ଭୌଗୋଳିକ ସ୍ଥିତି ମଧ୍ୟ ଚୁପ୍ ରହିବା ପାଇଁ ଦାୟୀ କରୁଛି। ଚୀନ ସହିତ ଉତ୍ତର ଭାରତ ରାଜ୍ୟର ରହିଛି ଦୀର୍ଘ ସୀମା ବିବାଦ। ସେପଟେ ଚୀନ ଭାରତର ଦ୍ୱିତୀୟ ବୃହତ ବ୍ୟବସାୟିକ ସହଯୋଗୀ ଦେଶ, $129 ବିଲିୟନ୍ ବାଣିଜ୍ୟ କାରବାର ହେଉଛି। କଥା ହେଉଛି ଚୀନକୁ ଛାଡ଼ି ଭାରତ ଖୋଜିବ କି ବିକଳ୍ପ? ତାହେଲେ କଞ୍ଚାମାଲ, ପ୍ଲାଷ୍ଟିକ, ସାର, ଇଲେକ୍ଟ୍ରୋନିକ୍ସ ଯନ୍ତ୍ରାଂଶ ଭଳି ସବୁ ସାମଗ୍ରୀ ନିଜ ଦେଶରେ ଉତ୍ପାଦନ କରିବାକୁ ହେବ। ଘରୋଇ ଚାହିଦା ପୂରଣ କରିବା ବଡ଼ ଚ୍ୟାଲେଞ୍ଜ ହେବ। ଚୀନକୁ ବାଦ ଦେଇ ଭାରତକୁ ଅନ୍ୟ ବଜାର ଦେଖିବାକୁ ପଡ଼ିବ। ଭାରତ ରୁଷିଆଠାରୁ ବଢ଼ାଇଛି ତୈଳ ଆମଦାନୀ, ମାସିକ 1 ମିଲିୟନ୍ ବ୍ୟାରେଲ୍ ତୈଳ କିଣୁଛି ଭାରତ। ଯଦି ତୈଳ ପାଇଁ ଭାରତର ଅପସନ୍ ବଦଳି ପାରୁଛି, ତେବେ ଅନ୍ୟ ଆବଶ୍ୟକତା ପାଇଁ ବିକଳ୍ପ ଖୋଜୁ ଭାରତ। ଚାଇନା ଆଉ ତାଇୱାନ ସହିତ ରିଲେସନ୍ସିପ୍ଟାକୁ ଖରାପ କରିବା ଆମ ପକ୍ଷେ ଟିକେ କଷ୍ଟ ହୋଇପାରିବ। ଯଦି ବା କୂଟନୈତିକ ସ୍ତରରେ ଆମର ଚାଇନା ସହିତ ଭଲ ସମ୍ପର୍କ ନାହିଁ, ଟ୍ରେଡ୍ ରିଲେସନ୍ରେ ସେମାନେ ଆମ ଉପରେ ଡିପେଣ୍ଡ କରନ୍ତି, ଆମେ ବି ଡିପେଣ୍ଡ କରୁ, କାରଣ ସେମାନେ ବି ଏକ୍ସପୋର୍ଟ ନକଲେ ସେମାନେ ବି ଚଳିପାରିବେ ନାହିଁ। କିନ୍ତୁ ଏଭଳି ସ୍ଥିତିରେ ଯଦି ଯୁଦ୍ଧରେ ଆମେ ୟୁଏସ୍ଏର ସାଇଡ୍ ମଧ୍ୟ ନେଇପାରିବା ନାହିଁ, ୟୁଏସ୍ ସେକେଣ୍ଡରେ ଅଛି, ୟୁଏସ୍ଏ ମଧ୍ୟ ଆମ ସହିତ ରିଲେସନ୍ସିପ୍ ଭଲ ଦରକାର, ତେଣୁ ସେ ଦୃଷ୍ଟିରୁ ଆମ ପାଖରେ ଟିକେ ଭାରି ସମ୍ବେଦନଶୀଳ ସ୍ଥିତି ରହିବ, ଆମ ପାଖରେ ଟିକେ ଡିଫିକଲ୍ଟ ହେବ, ଆମେ କେଉଁଟାର ବା କାହାର ଆମେ ସାଇଡ୍ଟା ଆମେ ନେବୁ। ସେପଟେ ତାଇୱାନ ସହ ବି ଭାରତର କାରବାର ବଢ଼ୁଛି। 2020 ସୁଦ୍ଧା ଦୁଇ ଦେଶ ମଧ୍ୟରେ କାରବାର ଥିଲା $5.7 ବିଲିୟନ୍। ଶତାଧିକ ତାଇୱାନ କମ୍ପାନୀ ଆମ ଦେଶରେ ନିବେଶ କରିଛନ୍ତି। ପ୍ରଯୁକ୍ତି ବିଦ୍ୟା, ଯୋଗାଯୋଗ ଯନ୍ତ୍ରାଂଶ, ମେଡିକାଲ ଯନ୍ତ୍ରାଂଶ, ଅଟୋମୋବାଇଲ, ଷ୍ଟିଲ, ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ତାଇୱାନ କମ୍ପାନୀ ପୁଞ୍ଜି ଖଟାଇଛନ୍ତି। ହେଲେ ତାଇୱାନ ବିରୋଧରେ ଚୀନ ଆକ୍ରୋଶ ଯୋଗୁଁ ଭାରତ ଆମଦାନୀ ବଜେଟ୍ ବଢ଼ିବ, ଯାହାର ସିଧା ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିବ। ଏବେ ରୁଷ ୟୁକ୍ରେନ୍ ଯୁଦ୍ଧ ଭାରତକୁ କିଛି ମାତ୍ରାରେ ପ୍ରଭାବିତ କରିଛି, ଆଉ ତାଇୱାନ ବିରୋଧରେ ଯଦି ଚୀନ ବଡ଼ କାର୍ଯ୍ୟାନୁଷ୍ଠାନ ନିଏ, ତାହେଲେ ଆମ ଉପରେ ଅଧିକ ପ୍ରଭାବ ପଡ଼ିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।